ଗୋପାଳ ଦାସ ପାଗଳ ନଥିଲା, ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା ପରେ ସେଇଟା ପ୍ରତିଷ୍ଠା ହୋଇସାରିଥିଲା, ପ୍ରମାଣିତ ହୋଇସାରିଥିଲା, ଏବଂ ସେଇ ରିପୋର୍ଟକୁ ମଧ୍ୟ, ସେ ବିଶେଷଜ୍ଞଙ୍କ ରିପୋର୍ଟକୁ ମଧ୍ୟ ମାଜିଷ୍ଟ୍ରେଟ୍ କୋର୍ଟ ଗ୍ରହଣ କଲା, ଆଡ଼ିସନାଲ୍ ସେସନ୍ ଜଜ୍ ବି ଗ୍ରହଣ କଲା। ଆଡ଼ିସନାଲ୍ ସେସନ୍ ଜଜ୍ ସ୍ପଷ୍ଟ ଭାବରେ ଲେଖିଲେ ଯେ ସେ ତାର ମାନସିକ ଅବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି, ରିପୋର୍ଟରୁ ଯାହା ଜଣାପଡ଼ୁଛି ଏବଂ ଅର୍ଡ଼ର ଜଣାଯାଉଛି, ସେ ରିପୋର୍ଟକୁ ସେ ଗ୍ରହଣ କରିଛନ୍ତି। ଯେଉଁ ବିଷୟ ନିଜେ ମୁଦାଲା ପ୍ରମାଣ କରିବା କଥା, ସେଇ ବିଷୟକୁ ସରକାର କାହିଁକି ପ୍ରମାଣ କରିବା ପାଇଁ ଚାହୁଁଛନ୍ତି, କ୍ରାଇମବ୍ରାଞ୍ଚ କାହିଁକି ପ୍ରମାଣ କରିବା ପାଇଁ ଚାହୁଁଛି, ଏଇଟା ବୁଝିବା କଷ୍ଟ। ଏଥିରୁ ସନ୍ଦେହ ଜାତ ହେଉଛି ଯେ ପ୍ରକୃତରେ ଦଣ୍ଡ ଦେବା ପରିବର୍ତ୍ତେ ମୁଦାଲାକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ବ୍ୟଗ୍ର, କ୍ରାଇମବ୍ରାଞ୍ଚ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛି। ଇଏ ଦୁର୍ଭାଗ୍ୟଜନକ, ଏଥିରୁ ବହୁତ ସନ୍ଦେହ ସ୍ୱତଃପ୍ରବୃତ ଭାବରେ ମନ ଉପରକୁ ଆସୁଛି। କନ୍ସ୍ପିରେସି ତ ବର୍ତ୍ତମାନ ଗୋଟେ ପ୍ରକାର ପ୍ରମାଣିତ ହୋଇଗଲାଣି, କନ୍ସ୍ପିରେସି ପ୍ରମାଣିତ ହୋଇଗଲାଣି। ମୁଁ ତିନିଟା କନ୍ସ୍ପିରେସିକୁ ସନ୍ଦେହ କରୁଥିଲି, ଗୋଟେ ହେଉଛି ବ୍ୟବସାୟ ଦୃଷ୍ଟିରୁ, ଆଉ ଗୋଟେ ହେଉଛି ରାଜନୀତି ଦୃଷ୍ଟିରୁ, ଆଉ ଗୋଟେ ବ୍ୟକ୍ତିଗତ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ବ୍ୟକ୍ତିଗତ ଶତ୍ରୁତା ଥିଲା ଏବଂ ସେ ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ହିଁ କନ୍ସ୍ପିରେସି ହୋଇଥିଲା। କନ୍ସ୍ପିରେସି ତାଙ୍କର ପରିବାର ଭିତରେ ହୋଇଥିଲା, ସେଥିରେ ଅନ୍ୟ କିଏ ବି ସାମିଲ ଥାଇପାରେ। ତାର ପ୍ରମାଣ ହେଉଛି ତାର ବଡ଼ ଭାଇ, ମୁଦାଲାର ବଡ଼ ଭାଇ, ସିଏ ତତ୍କ୍ଷଣାତ୍ ବ୍ରହ୍ମପୁର ପଳିଛି, ତାର ହୋଟେଲ ବନ୍ଦ କରିଦେଇକି। ଆଗରୁ ଯଦି ଯୋଜନା ସେଭଳି ପ୍ରସ୍ତୁତ ହୋଇନଥାନ୍ତା, ସେ ଛାଡ଼ିକି ଯାଇଥାନ୍ତା କାଇଁ। ଏବଂ ଗୋପାଳର ସ୍ତ୍ରୀ ସାଙ୍ଗେ ସାଙ୍ଗେ କହିଛି ଯେ ସେ ପାଗଳ, ଡାକ୍ତର ଗୋଟେ ଯେ ଆଠ ବର୍ଷ ତଳେ ଚିକିତ୍ସା କରିଥିଲା, ସେ କହୁଛି ହଁ ମୁଁ ଚିକିତ୍ସା କରିଥିଲି। ଜଣେ ଡାକ୍ତର କେତେ ଜଣକୁ ଚିକିତ୍ସା କରେ? ଗୋପାଳ ଏଭଳି ବିଶିଷ୍ଟ ବ୍ୟକ୍ତି ନୁହେଁ ଯାହାକୁ ମନେ ପକାଇ ସେ କହିବ ହଁ ମୁଁ ଚିକିତ୍ସା କରିଥିଲି। ଅତେବେ ସବୁଯାକ ଯେତେବେଳେ ଆମେ ଦେଖୁଛୁ, ସନ୍ଦେହ ଘନୀଭୂତ ହେଉଛି ଯେ ସେଇଠି ଯୋଜନାବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇଥିଲା, କନ୍ସ୍ପିରେସି ହୋଇଥିଲା ହତ୍ୟା କରିବା ପାଇଁ। ବର୍ତ୍ତମାନ କିଛି ଠୋସ୍ ପ୍ରମାଣ ଆସୁନାହିଁ, ସେଇଟା ପ୍ରମାଣିତ ହେବ ଅନୁସନ୍ଧାନ କଲେ। ଯେତେ ସବୁ ଗଣମାଧ୍ୟମରେ ଖବର ବାହାରୁଛି ଏବଂ ମୋ ପାଖରେ ତଥ୍ୟ ଅଛି, ଇଏ ତାର ଝିଆରୀକୁ ଧରିକରି ସବୁବେଳେ ନବବାବୁ ପାଖକୁ ଯାଉଥିଲା ଚାକିରି ପାଇଁ। ସେହି ସମୟରେ କିଛି ଅଘଟଣ ଘଟିନଥିବ, କିଏ କହିବ? ନବବାବୁଙ୍କ ସମ୍ପର୍କରେ ବହୁତ କଥା ଜନସାଧାରଣରେ ଚର୍ଚ୍ଚା ହେଉଥିଲା, ନିର୍ଦ୍ଦିଷ୍ଟ ଭାବରେ ସେ କଥା ବର୍ତ୍ତମାନ ତାଙ୍କର ଦେହାନ୍ତ ପରେ କହିବା ଉଚିତ ହେବ ନାହିଁ। କିନ୍ତୁ ମୋର ଘୋର ସନ୍ଦେହ ହେଉଛି ଯେ କିଛି ଗୋଟେ ଅଘଟଣ ଘଟିଛି ଯେଉଁଥିରେ ପରିବାର ଲୋକ ଷଡ଼ଯନ୍ତ୍ର କରିଛନ୍ତି ତାକୁ ହତ୍ୟା କରିବା ପାଇଁ, ଏବଂ ସଫଳ ହେଲା ପରେ ବହୁତ ସନ୍ତୋଷ ବି ଲାଭ କରିଛନ୍ତି, ଯେଉଁଟାକି ଆଚାର ବ୍ୟବହାର ଗୋପାଳର ପ୍ରମାଣିତ ହେଉଛି। ଥାଇପାରେ, କେଉଁଟାକୁ ତ କନକ୍ଲୁଡ଼ କରିହେବ ନା, ଇନଭେଷ୍ଟିଗେଟିଂ ଏଜେନ୍ସି ଏକା ତଥ୍ୟ ପାଇପାରିବ। ବହୁତ ସନ୍ଦେହ ଘେରବଦ୍ଧରେ ଅଛି ରାଜନୈତିକ ଶତ୍ରୁତା, ରାଜନୈତିକ ଶତ୍ରୁତା। ଇଏ ଯେତେବେଳେ କଂଗ୍ରେସ ଦଳ ଛାଡ଼ିକରି ବିଜେଡ଼ି ଦଳକୁ ଗଲେ, ତାଙ୍କ ଦଳର ପଶ୍ଚିମ ଓଡ଼ିଶାର ପ୍ରତିଷ୍ଠିତ ଯେଉଁମାନେ ନେତା ଥିଲେ, ତାଙ୍କ ଟିକେ ଭାବ କମିଗଲା, ନବ ଦାସଙ୍କର ଭାବ ବଢ଼ିଗଲା। ବ୍ରଜରାଜ ନଗର ନିର୍ବାଚନରେ ସେସବୁ ଘଟଣା ଘଟିଛି, ପ୍ରମାଣ ନହେଲା ପର୍ଯ୍ୟନ୍ତ କିଛି ଅସମ୍ଭବ ବୋଲି କହି ହେବ ନାହିଁ। ସନ୍ଦେହ ସବୁବେଳେ ସନ୍ଦେହ, ସନ୍ଦେହକୁ ଅନୁସନ୍ଧାନ କଲେ ତ ସତ୍ୟ କେଉଁଟା ମିଥ୍ୟା କେଉଁଟା ଜଣାପଡ଼ିବ। ଇଏ ତ ଅନୁସନ୍ଧାନ କରୁନାହାନ୍ତି, ନବବାବୁଙ୍କର ମନୋବଲ ଥିଲା କୋଲ୍ ଟ୍ରାନ୍ସପୋର୍ଟେସନରେ, ଆସ୍ପଣ୍ଡ ଟ୍ରାନ୍ସପୋର୍ଟେସନରେ,
ସେ ମରିଗଲା ପରେ ନବାବୁଙ୍କର ସପକ୍ଷବାଦୀ ଏବଂ ଜଣେ ପୂର୍ବତନ ମନ୍ତ୍ରୀଙ୍କର ସପକ୍ଷବାଦୀ ମାଡ଼ କାହିଁ ଲାଗିଲେ, ପୋଲିସରେ କେସ୍ କାହିଁ ହେଲା? ମରିବାର ବିଶେଷ କିଛି ସମୟ ଯାଇନି, କିନ୍ତୁ ଆଖିଟା ସମସ୍ତଙ୍କର ସେଇଠି ପଡ଼ିଛି। ତାପରେ ଏଏସ୍ଆଇ ଘରେ ଏତେ ବଡ଼ ଦାମୀ ଗାଡ଼ି ଗୋଟେ କେଉଁଠୁ ଆସିଲା, ଯେଉଁଟାକି ସେଇ କୋଲ୍ ବ୍ୟବସାୟୀ ଜଣଙ୍କର ନାଁରେ ଲେଖା ହେଇଛି, ରେଜିଷ୍ଟ୍ରେସନ୍ ହେଇଛି। ସନ୍ଦେହ ତିନିଟା ଯାକର ଅଛି, କିନ୍ତୁ ବର୍ତ୍ତମାନ ଗୋପାଳ ଝିଆରୀକୁ ଯଦି ପୋଲିସ ପଚରା ଉଚରା କରେ ଭଲ କରି, ତାହେଲେ କଥା ଆହୁରି ସ୍ପଷ୍ଟ ହୋଇଯାଇପାରିବ ବୋଲି ମୁଁ ଭାବୁଛି। ଏବଂ ସେଇଟା ହେଲେ ଅତି ଭୟାନକ ହେବ ଦଳ ପାଇଁ। ଦଳ ସେଇଥିପାଇଁ ପରୁପର୍ଯ୍ୟନ୍ତ ଚେଷ୍ଟା କରୁଛି ଗୋପାଳକୁ ପାଗଳ ବୋଲି ପ୍ରମାଣ କରିବା ପାଇଁ। ଯଦି ସେଇ ଚରିତ୍ରର ଲୋକ ତାଙ୍କ ଦଳ ଭିତରେ ଅଛନ୍ତି, ଜାଣୁଶୁଣି ସେମିତି ଦଳ ସେମିତି ଲୋକଙ୍କୁ ତାଙ୍କ ଦଳକୁ ନିଆଯାଉଛି, ଦଳ ତ ବଦନାମ ହେବ। ସେ ବଦନାମରୁ ରକ୍ଷା ପାଇବା ପାଇଁ ହେଇଥାଇପାରେ, ଯେମିତି ମମିତା ମେହେରର ମାଆ ବାପାକୁ କୁହାଗଲା, ସେଥିରେ କନ୍ସ୍ପିରେସି ଦଫା ଲଗାଯାଇଥିଲା ଯେତେବେଳେ ଫରୱାର୍ଡ଼ କରାଗଲା। କୁହାଗଲା ଯଦି ସତ୍ୟ ଆସେ ତୋର ଝିଅର ଚରିତ୍ର ସଂହାର ହେବ। ସେମାନେ ଉଲ୍ଟି ଦେଲେ, ସେମାନେ ସେ ବଦନାମ ନେବା ପାଇଁ ଚାହିଁଲେନି ଭଳିଆ ଲାଗୁଛି ମୋତେ, ଯାହାଦ୍ୱାରା କି ସେଇଥିରେ କନ୍ସ୍ପିରେସି ପାର୍ଟ ଆଉ ଅନୁସନ୍ଧାନ ହେଲାନି। ଯାହା ସବୁ ଘଟଣା ଘଟିଯାଇଥିଲା ସେ ସ୍କୁଲ କଲେଜରେ ହଷ୍ଟେଲରେ ଯେଉଁଠି ମମିତା ମେହର କାମ କରୁଥିଲା, ବହୁତ କଥା ଆସିଛି କିଭଳି ବ୍ୟଭିଚାର ଚାଲିଥିଲା। ଏବଂ ଓଲଟା ମମିତା ମେହରର ବାପା ଯାଇକରି କେସ୍ କଲା ହାଇକୋର୍ଟରେ, ବିରୋଧୀ ଦଳମାନେ ମୋ ଝିଅର ଚରିତ୍ର ସଂହାର କରୁଛନ୍ତି। କୌଣସି ବିରୋଧୀ ଦଳ ସେ ସମ୍ପର୍କରେ ପଦଟିଏ ମଧ୍ୟ କହିନାହିଁ। ତାମାନେ ପୋଲିସ ଯାହା କହିକିରି ତାକୁ ଧମକେଇଥିଲା ସେଇଟା ତାର ମନ ଭିତରେ ଥିଲା, ଏବଂ ପୋଲିସ କହିବା ଅନୁସାରେ ବିରୋଧୀ ଦଳ ଚରିତ୍ର ସଂହାର କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲିକରି କୁହାଗଲା। ଏସବୁ ଜିନିଷ ଯଦି ଚରିତ୍ର ଉପରେ ଆଞ୍ଚ ଆସେ ଗୋଟେ ପରିବାରର ଝିଅର, ସେଠି ସେମାନେ ଯେଉଁ ସ୍ତରକୁ ବି ଯାଇପାରନ୍ତି, ଏବଂ ହତ୍ୟା କରିବା ପାଇଁ ସେମାନେ ହୁଏତ ଯୋଜନାବଦ୍ଧ ଭାବରେ ନିଷ୍ପତ୍ତି ନେଇଥାଇପାରନ୍ତି।